ଥମୁଡ଼ ରାମପୁର ଦୁଇ ମୋଟର ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା। ପାଞ୍ଚ ଆହତଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଥମୁଡ଼ ରାମପୁର କାଶୀପୁର ମୁଖ୍ୟ ରାସ୍ତାର ଭାଟିପଡ଼ା ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଡ଼ ବଡ଼ ଦୁର୍ଘଟଣା। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ଏହି ଆହତଙ୍କ ମଧ୍ୟରୁ ଦୁଇ ଜଣ ଥମୁଡ଼ ରାମପୁରର ଶ୍ରବଣ ମାଝୀ ଓ ଦୀପକ ଧଙ୍ଗଡ଼ା ମାଝୀ ବୋଲି ପରିଚୟ ମିଳିଥିବା ବେଳେ ଅନ୍ୟ ତିନି ଜଣ କଲମପୁର ବ୍ଲକ ଜୟପାଟଣା ଓ ଜୁନାଗଡ଼ ବ୍ଲକ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନଙ୍କୁ ଉଦ୍ଧାର କରାଯାଇ ଥମୁଡ଼ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଶ୍ରବଣ ଦୀପକ ଓ ଅନ୍ୟଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଥମୁଡ଼ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍।